ସମ୍ବାଦ ଲିଖନ। ମଣିଷ ଏକ ସାମାଜିକ ପ୍ରାଣୀ। ନିଜ ପାଇଁ କେବଳ ବଞ୍ଚେ ନାହିଁ, ଅନ୍ୟ ପାଇଁ ବଞ୍ଚିବା ସହିତ ଅନ୍ୟର ସୁଖ ଦୁଃଖରେ ସେ ଭାଗୀଦାର ହୁଏ। ଅନ୍ୟର ଭଲମନ୍ଦ ଖବର ଜାଣିବା ପାଇଁ ସେ ବ୍ୟଗ୍ର ହୋଇଉଠେ ଏବଂ ଏହା ହିଁ ତା'ର ପ୍ରବୃତ୍ତି। ସମାଜର ଭଲମନ୍ଦ ଖବର ଜାଣିବା ଓ ତାହାର ପ୍ରକାଶନକୁ ଆମେ ସମ୍ବାଦ ବୋଲି କହିପାରିବା। ଇଂରାଜୀରେ ନ୍ୟୁଜ୍ ଏବଂ ଯାବନିକରେ ଖବର ଶବ୍ଦର ଅନୁରୂପ ଶବ୍ଦ ଭାବରେ ଓଡ଼ିଆରେ ସମ୍ବାଦ ଶବ୍ଦ ବ୍ୟବହୃତ ହୁଏ। ସମ୍ବାଦ ଶବ୍ଦର ଗଠନ ସମ୍ ଉପସର୍ଗ ବଦ୍ ଧାତୁରୁ ଅ ପ୍ରତ୍ୟୟ ଯୋଗେ ନିଷ୍ପନ୍ନ ହୋଇଛି, ଯାହାର ଅର୍ଥ ସମ୍ୟକ୍ ଭାବରେ କିଛି କହିବା ବା ପ୍ରକାଶ କରିବା ଓ ଅନ୍ୟ ଜଣେ ତାହାକୁ ଗ୍ରହଣ କରିବା। ଅତଏବ କହିବା ଲୋକ ଓ ଗ୍ରହଣ କରିବା ଲୋକଙ୍କ ମଧ୍ୟରେ ଭାବ ବିନିମୟର କଥନୀ ହେଉଛି ସମ୍ବାଦ। କୁହାଯାଇଥାଏ, ସମ୍ବାଦର ପରିଭାଷା ହେଉଛି ଯେଉଁ ବିଷୟ ଲୁଚି ରହିଥାଏ ଏବଂ ତାହାକୁ ନୂଆ ପ୍ରସଙ୍ଗ ଭାବରେ ଯେତେବେଳେ ପ୍ରକାଶ ଓ ପ୍ରଚାର କରାଯାଏ, ତାହାକୁ ସମ୍ବାଦ କୁହାଯାଏ। ସମ୍ବାଦ ଲିଖନ ଏକ କଳା। ସବୁ ଘଟଣା ସମ୍ବାଦ ହୋଇପାରେ ନାହିଁ। ଯେଉଁ ଘଟଣା ଗୁରୁତ୍ୱପୂର୍ଣ୍ଣ ଓ ସମାଜରେ ଏହାର ପ୍ରାସଙ୍ଗିକତା ସ୍ୱୀକୃତ, ତାହା ହିଁ ସମ୍ବାଦ ହୋଇପାରେ। ସମ୍ବାଦ କେବଳ ଯାହା ସ୍ୱାଭାବିକ ଘଟଣା ତାହାର ବିବରଣୀ ପ୍ରଦାନ କରେ ନାହିଁ। କେତେକ କ୍ଷେତ୍ରରେ ଯାହା ଅପ୍ରାକୃତ ଓ ଅସ୍ୱାଭାବିକ, ସେହି ଘଟଣା ମଧ୍ୟ ସମ୍ବାଦ ହୋଇପାରେ। ଉତ୍ତମ ସମ୍ବାଦର ଲକ୍ଷଣ ହେଉଛି ଏହା ନିର୍ଭୁଲ ଓ ପ୍ରାମାଣିକ ତଥ୍ୟ ଉପରେ ପର୍ଯ୍ୟବେସିତ ହୋଇଥାଏ। ସାଧାରଣତଃ କେତେବେଳେ, କେଉଁଠି, କିପରି ଓ କ'ଣ ଘଟିଲା, ତାହା ସମ୍ବାଦ ଲିଖନ ପୂର୍ବରୁ ଅନୁସନ୍ଧାନ କରି ଜାଣିବାକୁ ହୁଏ। ସମ୍ବାଦ ଯଥାସମ୍ଭବ ସଂକ୍ଷିପ୍ତ ଓ ସରଳ ବାକ୍ୟରେ ଲିଖିତ ହେବା ଆବଶ୍ୟକ। ଏହାର ଶୀର୍ଷକ ଓ ଶିରୋନାମା ଦୃଷ୍ଟି ଆକର୍ଷଣକାରୀ ହେବା ଦରକାର, ଯେପରିକି ପାଠକ ଏହାକୁ ପଢ଼ୁ ପଢ଼ୁ ସମ୍ବାଦ ସମ୍ପର୍କରେ ମୋଟାମୋଟି ଧାରଣା କରିପାରିବ। ଖବର ପୁରୁଣା ହୋଇଗଲେ ପ୍ରାସଙ୍ଗିକତା ହରାଏ। ତେଣୁ ନୂତନତା ହିଁ ସମ୍ବାଦର ବୈଶିଷ୍ଟ୍ୟ। ସମ୍ବାଦ ପ୍ରସ୍ତୁତ କରିବା ପୂର୍ବରୁ ଅନୁସନ୍ଧାନ ଓ ପୂର୍ବାପର ତଥ୍ୟ ସଂଗ୍ରହ କରିବା ଦରକାର। ସୁନ୍ଦର ବିଶ୍ୱାସଯୋଗ୍ୟ ସମ୍ବାଦ ପ୍ରସ୍ତୁତି ସମୟରେ ଶୀର୍ଷକ, ସୂଚନା, ବିବରଣୀ ଓ ସମାପ୍ତି ଉପରେ ଗୁରୁତ୍ୱ ଦିଆଯାଏ। ସମ୍ବାଦ ଲିଖନର କୌଶଳ। ମୂଲ୍ୟବୋଧ, ମାନବୀୟ ସମ୍ବେଦନା, ଦୈବୀ ଦୁର୍ବିପାକ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ବାଦ ହେବା ଉଚିତ। ସିଧାସଳଖ, ସ୍ପଷ୍ଟ, ସରଳ ଓ ବୋଧଗମ୍ୟ ଭାଷାରେ ସମ୍ବାଦ ଲିଖିତ ହେବା ଉଚିତ। ଅସମ୍ପୂର୍ଣ୍ଣ ଓ ଭିତ୍ତିହୀନ ସମ୍ବାଦ ପରିବେଷଣ ବର୍ଜନୀୟ। ସମ୍ବାଦ ଲିଖନ ବେଳେ ଶୀର୍ଷକ, ସୂଚନା, ବିବରଣୀ ଓ ସମାପ୍ତି ପ୍ରତି ଗୁରୁତ୍ୱ ଦେବା ଉଚିତ। 1. ଶୀର୍ଷକ, ହେଡ଼ିଂ ବା ହେଡ଼ଲାଇନ୍। ଶୀର୍ଷକ ହିଁ ପ୍ରଥମେ ସମ୍ବାଦ ଆଡ଼କୁ ପାଠକଙ୍କୁ ଆକର୍ଷିତ କରାଏ। ଏହା ଚମତ୍କାର ଓ ଆକର୍ଷଣୀୟ ହେବା ଉଚିତ। ସମଗ୍ର ଘଟଣାର ସଂକ୍ଷିପ୍ତ ସାର ଏଥିରେ ପ୍ରତିଫଳିତ ହେବା ଉଚିତ। 2. ସଂକ୍ଷିପ୍ତ ସୂଚନା। ଶିରୋନାମା ତଳକୁ ସାମାନ୍ୟ ଛୋଟ ଓ ମୋଟା ଅକ୍ଷରରେ ଯେଉଁ ବାକ୍ୟ ଥାଏ, ତାହାକୁ ଇଣ୍ଟ୍ରୋ ବା ସଂକ୍ଷିପ୍ତ ସୂଚନା କୁହାଯାଏ। ମୂଳ ଘଟଣା ବିଷୟରେ ଏହା ପରିଚୟ ପ୍ରଦାନ କରେ। ମୂଳ ଘଟଣାର ଅଗ୍ରଗତିରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଇଂରାଜୀରେ ଏହାକୁ ଲିଡ୍ କୁହାଯାଏ। ସଂକ୍ଷିପ୍ତ ସୂଚନାକୁ ଆକର୍ଷଣୀୟ କରିବା ପାଇଁ ସାମ୍ବାଦିକଙ୍କୁ ଇଂରାଜୀରେ ପାଞ୍ଚଟି ଡବ୍ଲୁ କିମ୍ବା ଓଡ଼ିଆରେ ପାଞ୍ଚଟି କ ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ, ଯଥା who, what, when, where and why। ଓଡ଼ିଆରେ କିଏ, କ'ଣ, କେତେବେଳେ, କେଉଁଠି ଏବଂ କାହିଁକି। ବିବରଣୀ। ଏହା ସମ୍ବାଦର ଶେଷ ପର୍ଯ୍ୟାୟ। ସମ୍ବାଦର ଚମତ୍କାରିତା ପରିବେଷଣ ଉପରେ ନିର୍ଭର କରେ। ବିବରଣୀର ଉପଯୁକ୍ତ ଉପସ୍ଥାପନ ଓ ସମାପ୍ତି ସମ୍ବାଦକୁ ପାଠକର ନିକଟତର କରିପାରେ। ପ୍ରକୃତରେ ସମ୍ବାଦ ପ୍ରସ୍ତୁତି ଓ ପ୍ରକାଶନ ଗଣତାନ୍ତ୍ରିକ ଶାସନର ପ୍ରକୃତ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥିବାରୁ ଛାତ୍ରଛାତ୍ରୀମାନେ ସମ୍ବାଦ ଲିଖନକୁ ଅଭ୍ୟାସ କରିବା ଉଚିତ। ନିମ୍ନରେ କେତୋଟି ସମ୍ବାଦର ନମୁନା ଦିଆଯାଇଛି। ଏଥିରେ ସ୍ଥାନ ଓ ବ୍ୟକ୍ତିବିଶେଷ ସମ୍ପୂର୍ଣ୍ଣ କାଳ୍ପନିକ। ସମ୍ବାଦ ଯେତେବେଳେ ଲେଖାଯାଉଛି, ସମ୍ପାଦକଙ୍କୁ ଲେଖାଯାଏ, କାରଣ ସମ୍ପାଦକ ଖବରକାଗଜରେ ତାହାକୁ ପ୍ରକାଶ କରିବେ। ଏକ ସମ୍ବାଦ ଲିଖନର ଉଦାହରଣ। ସମ୍ପାଦକ, ପ୍ରମେୟ, ଜାଗମରା, ଭୁବନେଶ୍ୱର। ମହାଶୟ, ଉକ୍ତ ସମ୍ବାଦଟି ଆପଣଙ୍କ ଖବରକାଗଜରେ ପ୍ରକାଶନ ନିମନ୍ତେ ପ୍ରେରଣ କଲୁ। ଏହାକୁ ଆପଣଙ୍କ ଖବରକାଗଜରେ ସ୍ଥାନିତ ପ୍ରକାଶ କରିବା ପାଇଁ ଅନୁରୋଧ। ଲକ୍ଷ୍ମୀଧର ସାହୁ, ନବରଙ୍ଗପୁର। ଅନ୍ଧବିଶ୍ୱାସ ନେଉଛି ଶିଶୁଙ୍କ ଜୀବନ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଶିଶୁଙ୍କୁ ଚେଙ୍କ ଦିଆଯିବାର ଘଟଣା ଲୋକଲୋଚନକୁ ଆସୁଛି। ଗ୍ରାମାଞ୍ଚଳରେ ଶିଶୁର ପେଟ ଫୁଲିଲେ କିମ୍ବା ଝାଡ଼ା ପରିସ୍ରା ବନ୍ଦ ହେଲେ ପରିବାର ଲୋକେ ଦିଶାରୀମାନଙ୍କ ପାଖକୁ ନେଇ ଚେଙ୍କ ଦେଉଛନ୍ତି। ଗରମ ଟକଟକ ଲୁହା ରଡ଼୍ କିମ୍ବା ଗରମ ଚୁଡ଼ି ମାଧ୍ୟମରେ ପେଟ ଉପରେ ଚେଙ୍ଖ ଦିଆଯାଉଛି। ଏହାଦ୍ୱାରା ଅନେକ ଶିଶୁ ଅକାଳରେ ଆଖି ବୁଜୁଛନ୍ତି। ଆଧୁନିକ ସମୟରେ ଚିକିତ୍ସା ବିଜ୍ଞାନର ବହୁ ଅଗ୍ରଗତି ଓ ସରକାରୀ ସୁବିଧା ଥିଲେ ମଧ୍ୟ କୁସଂସ୍କାର ଓ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକମାନେ ନିଷ୍ପାପ ଶିଶୁଙ୍କୁ ଭଲ କରିବା ପରିବର୍ତ୍ତେ ମୃତ୍ୟୁ ମୁଖକୁ ଠେଲି ଦେଉଛନ୍ତି। ଆଦିବାସୀ ଅଧ୍ୟୁଷିତ ଏହି ନିରକ୍ଷର ଲୋକମାନଙ୍କ ମଧ୍ୟରୁ ଚେଙ୍ଖ ପ୍ରଥାର ଉଚ୍ଛେଦ ପାଇଁ ଜନସଚେତନତା ଆବଶ୍ୟକ। ଏହାର ନିରାକରଣ ନିମିତ୍ତ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ସମାଜ ମଙ୍ଗଳ ବିଭାଗର ସମନ୍ୱୟରେ ଜନସଚେତନତା ଅନୁଷ୍ଠାନ ଓ ସ୍କୁଲ କଲେଜର ପିଲାମାନଙ୍କୁ ସାମିଲ କରାଯାଇ କାର୍ଯ୍ୟକ୍ରମ କରାଗଲେ ପୁରୁଷ ପୁରୁଷ ଧରି ଚଳି ଆସୁଥିବା ଅନ୍ଧବିଶ୍ୱାସ ଦୂର ହୋଇପାରିବ ଓ ଅସମୟରେ ମୃତ୍ୟୁ ମୁଖରେ ପଡ଼ୁଥିବା ଶିଶୁମାନଙ୍କ ଜୀବନ ରକ୍ଷା ହୋଇପାରିବ। ସରକାର ଏଥିପ୍ରତି ଦୃଷ୍ଟି ଦେବେ ବୋଲି ଆଶା ଓ ବିଶ୍ୱାସ। ଆଉ ଗୋଟିଏ ଉଦାହରଣ। ସମ୍ପାଦକ, ସମାଜ, ଗୋପବନ୍ଧୁ ଭବନ, କଟକ। ମହାଶୟ, ଆମ ମହାବିଦ୍ୟାଳୟରେ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ଆଜି ପାଳନ କଲୁ। ଏ ସମ୍ପର୍କରେ ନିମ୍ନ ସମ୍ବାଦଟି ପଠାଇଲୁ। ଦୟାପୂର୍ବକ ଆପଣଙ୍କ ଖବରକାଗଜରେ ଏହା ପ୍ରକାଶ କରିବେ। ଆପଣଙ୍କର ବିଶ୍ୱସ୍ତ ଅଧ୍ୟକ୍ଷା, SCS junior college, Puri. ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ପାଳିତ। ପୁରୀ ସାମନ୍ତ ଚନ୍ଦ୍ରଶେଖର କନିଷ୍ଠ ମହାବିଦ୍ୟାଳୟ ଆନୁକୂଲ୍ୟରେ ଆଜି ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ନଗର ପରିକ୍ରମା କରି ଦୈନନ୍ଦିନ ଜୀବନରେ ଜନସାଧାରଣ ଓଡ଼ିଆ ଭାଷା ବ୍ୟବହାର କରିବା ପାଇଁ ସଚେତନତାମୂଳକ ବିଜ୍ଞାପନ ଫଳକ ପ୍ରଦର୍ଶନ କରିଥିଲେ। ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ତଥା ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକରେ ଓଡ଼ିଆ ଭାଷାର ନାମଫଳକ ଲେଖିବା ପାଇଁ ସ୍ଲୋଗାନ ଦେଇ ଛାତ୍ରଛାତ୍ରୀମାନେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ସମ୍ପର୍କରେ ବକ୍ତୃତା, ଚିତ୍ରାଙ୍କନ ଓ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଅପରାହ୍ନରେ ଅଧ୍ୟକ୍ଷା ଡକ୍ଟର ସାଗରବାଳା ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ନରହରି ସାମନ୍ତରାୟ କହିଲେ ଯେ ମାର୍ଚ୍ଚ 11 ତାରିଖକୁ ପ୍ରତ୍ୟେକ ଓଡ଼ିଆ ପବିତ୍ର ଦିବସ ଭାବରେ ପାଳନ କରିବା ଉଚିତ। ଆବଶ୍ୟକ ନଥିଲେ ଓଡ଼ିଆ ଭାଷା ଛଡ଼ା ଅନ୍ୟ ଭାଷା ବ୍ୟବହାର ନ କରିବାକୁ ସେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଉତ୍ସବରେ ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପକ ଡକ୍ଟର ଗୌତମ ବେହେରା ପ୍ରାରମ୍ଭିକ ସୂଚନା ଦେଇଥିଲେ ଓ ଇଂରାଜୀ ବିଭାଗର ଅଧ୍ୟାପକ ଦୀନବନ୍ଧୁ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ କେତୋଟି ପ୍ରଶ୍ନାବଳୀ ଦିଆଯାଇଛି, ତାକୁ ସେମାନେ ଘରେ ଅଭ୍ୟାସ କରନ୍ତୁ। ପ୍ରଶ୍ନର ମୂଲ୍ୟ 5 ନମ୍ବର। ପ୍ରାୟ 150 ଶବ୍ଦ ମଧ୍ୟରେ ଉତ୍ତର ଦେବାକୁ ହେବ। ପ୍ରଶ୍ନ ନମ୍ବର 1, ତୁମ ଅଞ୍ଚଳରେ ହଇଜା ବ୍ୟାପୁଥିବାର ଏକ ସମ୍ବାଦ ଲେଖି କୌଣସି ଦୈନିକ ଖବରକାଗଜକୁ ପଠାଅ। ପ୍ରଶ୍ନ ନମ୍ବର 2, ତୁମ ମହାବିଦ୍ୟାଳୟରେ ଅନୁଷ୍ଠିତ ବାର୍ଷିକ ବିବରଣୀର ଏକ ସମ୍ବାଦ ପ୍ରସ୍ତୁତ କର। ପ୍ରଶ୍ନ ନମ୍ବର 3, ଦୁର୍ନୀତିଖୋର ସରପଞ୍ଚଙ୍କ ଯୋଗୁଁ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ଆଗେଇ ପାରୁନଥିବାରୁ ଏକ ସମ୍ବାଦ ଲେଖ। ପ୍ରଶ୍ନ ନମ୍ବର 4, ଜାଗର ଉପଲକ୍ଷେ ଗାଁରେ ଅନୁଷ୍ଠିତ ସାତ ରାତି ବାଦିପାଲା ବିଷୟରେ ସମ୍ବାଦଟିଏ ଲେଖ।